ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କେତୋଟି ପ୍ରଶ୍ନ ଉତ୍ତର ଜାଣିନେବା। ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଅନଙ୍ଗ ବର୍ମା ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କିଏ ଶେଷ କରିଥିଲେ? ଉତ୍ତର, ଅନଙ୍ଗ ଭୀମଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର, 214 ଫୁଟ 8 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୀ ଜଗନ୍ନାଥ ମନ୍ଦିରର ଆୟତନ କେତେ? ଯଦି ଜାଣିଥାନ୍ତି, ତେବେ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ଉତ୍ତର, 10 ଏକର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାପ୍ରଭୁଙ୍କ ସ୍ନାନ ଯାତ୍ରା କେଉଁ ତିଥିରେ ହୋଇଥାଏ? ଉତ୍ତର, ଜ୍ୟେଷ୍ଠ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର କେତେ ବର୍ଷରେ ଥରେ ପଡ଼ିଥାଏ? ଉତ୍ତର, ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର 12 ବର୍ଷରେ ଥରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାପ୍ରସାଦର ଅନ୍ୟ ନାମ କ'ଣ? ଉତ୍ତର, ମହାପ୍ରସାଦର ଅନ୍ୟ ନାମ ଅନ୍ନବ୍ରହ୍ମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମ ମାସ କେଉଁଟି? ଉତ୍ତର, ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କର ଜନ୍ମ ମାସ। ପରବର୍ତ୍ତୀ ପ୍ରଶ୍ନ, ଚାରିଧାମ ମଧ୍ୟରୁ କେଉଁ ଧାମଟି ଶ୍ରେଷ୍ଠ ଅଟେ? ଉତ୍ତର, ଶ୍ରୀ ଜଗନ୍ନାଥଙ୍କ ଧାମ ବା ଶ୍ରୀ ଶ୍ରୀକ୍ଷେତ୍ର ଧାମ। ପରବର୍ତ୍ତୀ ପ୍ରଶ୍ନ, ପୁରୀକୁ ଆଉ କେଉଁ ନାମରେ ମଧ୍ୟ ଜଣାଯାଏ? ଉତ୍ତର, ନୀଳାଚଳ ଧାମ ବା ଶ୍ରୀକ୍ଷେତ୍ର ଧାମ ପୁରୀକୁ ମଧ୍ୟ କୁହାଯାଏ। ଧନ୍ୟବାଦ। ଯଦି ଆମର ଏହି ପ୍ରଶ୍ନ ଏପିସୋଡ଼ଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।